ଜାଲରେ ଛନ୍ଦି ହେଲା କାଜଲ। ତିନି ଦିନ କାଳ ପୋଲିସକୁ ପାଣି ପିଆଇ ଦେଲା କାଜଲ। ରାତାରାତି କରିଦେଉଥିଲା ଜାଗା ପରିବର୍ତ୍ତନ। ପୋଲିସର ଭୋକଶୋଷ ମାରିଦେଇଥିଲା କାଜଲ। କାଜଲ ନାଁରେ ଥାନାରେ ଅଭିଯୋଗ ହେଲା। ହେଲେ ପୋଲିସ କାଜଲକୁ ଯେତେ ଖୋଜାଖୋଜି କରିଥିଲା କାଜଲକୁ ପାଇନଥିଲା। କାଜଲ କୁଆଡ଼େ ପ୍ରତି ମିନିଟରେ ଜାଗା ପରିବର୍ତ୍ତନ କରୁଥିଲା। କାଜଲକୁ ଧରିବା ପାଇଁ ପୋଲିସକୁ ପୁରା ତିନି ଦିନ ଲାଗିଥିଲା। ହେଲେ ଏବେ ଧରା ପଡ଼ିଲା। କାଜଲ ପାଖରେ ପହଞ୍ଚିବାକୁ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଦର୍ଶକବନ୍ଧୁ, ଆମେ ଆପଣଙ୍କୁ ଦେଖାଇଥିଲୁ କାଜଲ ଟ୍ରେନ୍ରୁ ନିଖୋଜ ହୋଇଥିଲା। ଏବେ କାଜଲର ଠିକଣା ପାଖରେ ପହଞ୍ଚି ଯାଇଛି ପୋଲିସ। ସୂଚନା ମୁତାବକ କାଜଲ ଓ ପ୍ରିନ୍ସ ହନିମୁନ୍ ପାଇଁ ମୁଜାଫରପୁର ରେଳ ଷ୍ଟେସନରୁ ଦିଲ୍ଲୀ ଏନ୍ଜେପି ଏକ୍ସପ୍ରେସ୍ରେ ଟ୍ରେନ୍ରେ ଯାତ୍ରା କରୁଥିଲେ। କିଷାନଗଞ୍ଜ ରେଳ ଷ୍ଟେସନରେ ପହଞ୍ଚିବା ପରେ କାଜଲ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ ସ୍ୱାମୀ ପ୍ରିନ୍ସ କୁମାର ଜିଆର୍ପି ପୋଲିସ ପାଖରେ ଅଭିଯୋଗ କରିଥିଲେ। ଜିଆର୍ପି ପୋଲିସ ଯେତେବେଳେ ଅଭିଯୋଗ ପାଇଥିଲା, କାଜଲକୁ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଦେଇଥିଲା। ଏବେ ପୋଲିସ ହାତରେ ଧରା ପଡ଼ିଛି କାଜଲ। ହରିୟାଣାର ଗୁରୁଗ୍ରାମ ମାର୍କେଟରେ ପୋଲିସ କାଜଲକୁ ଧରି ନେଇଥିଲା। ପ୍ରିନ୍ସ କୁମାରଙ୍କ ଘର ହେଉଛି ମୁଜାଫରପୁରର କୁଡ଼ାନି ଅଞ୍ଚଳରେ। ପୋଲିସ କାଜଲକୁ ଯେତେ ପ୍ରଶ୍ନ କରୁଛି, କାଜଲ ତାର ମନ୍ତବ୍ୟ ପ୍ରତି ମିନିଟରେ ପରିବର୍ତ୍ତନ କରୁଛି। ତେବେ କାଜଲ ଏଠାକୁ କେମିତି ଆସିଲା ଏବେ ତାହା ଅସ୍ପଷ୍ଟ ରହିଛି। ପୋଲିସକୁ ହରଡ଼ ଘଣାରେ ପକେଇ ଦେଇଛି କାଜଲ। ତେବେ ଦେଖିବାକୁ ରହିଲା କାଜଲ ଷ୍ଟେସନରୁ ଏଠାକୁ କେମିତି ଆସିଲା, ଆଉ ତାକୁ କିଏ ଆଣିଲା ଏବଂ କାହିଁକି ଆଣିଲା, ଏସବୁ ପ୍ରଶ୍ନର କେବେ ଉତ୍ତର ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।